ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତ ଛଡ଼ା ଗ୍ରାମରେ ବସବାସ କରନ୍ତି ଗରିବ ଅସହାୟ ଅଜିତ ସାହୁଙ୍କ ପରିବାର। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟେ ନଥିବାରୁ ଦୀର୍ଘ ବର୍ଷ ଧରି ପଲିଥିନ ଘେରାଉ ଘରେ ବିତାଉଛନ୍ତି ଅତ୍ୟନ୍ତ ଦୟନୀୟ ଜୀବନ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଠୁ ଆରମ୍ଭ କରି ବିଡିଓଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା କଥା କାନ୍ଦି କାନ୍ଦି କହିଛନ୍ତି ଅଜିତଙ୍କ ପରିବାର ଲୋକେ। ତେବେ ପୂର୍ବରୁ ପ୍ରକାଶିତ ତାଲିକାରେ ତାଙ୍କ ନାମ ରହିଥିବା ବେଳେ ସରପଞ୍ଚ ତାଙ୍କ ଆବାସ ଯୋଜନାରେ ଘର ଆସିଯାଇଛି ଓ ପୁରୁଣା ଘରକୁ ଭାଙ୍ଗିଦେଇ ଜାଗା ପରିଷ୍କାର କରିବାକୁ କହିଥିଲେ। ମାତ୍ର ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରକାଶ ପାଇଛି ସେଥିରେ ତାଙ୍କ ନାଁ ନଥିବାରୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଏଇ ଘର ଭାଙ୍ଗି ଯାଇଛି, ଏବେ କାକାଙ୍କ ଘରେ ରହୁଛେ। ଦିନରେ ଏଇଠି ରୋଷେଇବାସ କରିକି ରହୁଛେ, ସନ୍ଧ୍ୟା ହେଲେ କାକାଙ୍କ ଘରେ ରୋଷେଇବାସ ବି କରୁଛେ। ଘର ତ ଆମର ସିରିଳ ଘର ଥିଲା, ତ ସରପଞ୍ଚକୁ କହିଲେ କି ଯେ ଘର ଆସିଯିବ ମାନେ ଜାନୁଆରୀ ଫାର୍ଷ୍ଟରେ କହିଲେ ଘର ଆସିଯିବ, ତାର ଜାଗା ବନ୍ଦୋବସ୍ତ କର। ତ ଆମେ ଟାଇଲ୍ସ ଫାଲ୍ସ ଖୋଲିକି ସବୁ ଠିକ୍ କରିଦେଲେ। ତାପରେ 15 ତାରିଖ ପରେ ଯେତେବେଳେ ଆସିଲା ନୋଟିସ୍ ଲାଗୁ ସିରିଏଲ୍ ଆମ ନାହିଁ ନାହିଁ, ଯେଉଁଙ୍କର ପାଇବାର ଯୋଗ୍ୟ ନୁହେଁ ତାଙ୍କୁ ଦିଆହେଉଛି, ଯେଉଁମାନେ ପାଇବାର ଯୋଗ୍ୟ ତାଙ୍କୁ ଦିଆଯାଉନି। ବାଲିକୁଟି ପଞ୍ଚାୟତ ଛଡ଼ା ଗ୍ରାମରେ ଅଜିତ ସାହୁ ମାତ୍ର 9 ବର୍ଷ ବୟସରେ ବାପାଙ୍କୁ ହରାଇଥିଲେ। ଆଉ କିଛି ବର୍ଷ ପରେ କ୍ୟାନ୍ସରରେ ପୀଡ଼ିତ ହୋଇ ମା ବି ଆଖି ବୁଜିଦେଲେ। ବାପା ମାଆଙ୍କ ମୃତ୍ୟୁ ପରେ ବହୁ ଦୁଃଖ କଷ୍ଟରେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପଢ଼ିବା ପରେ ପରିବାର ପ୍ରତିପୋଷଣ ପାଇଁ ଗୁଜରାଟ ଯାଇ ଏକ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ପରିବାର କହିଲେ ଅଜିତଙ୍କ ସ୍ତ୍ରୀ ଏବଂ ଜଣେ ଝିଅ ଓ ଜଣେ ପୁଅ। ଖରା ବର୍ଷା ଶୀତ କାକରରେ ପଲିଥିନ ଘେରା ଭଙ୍ଗା ଘରେ ବହୁ କଷ୍ଟରେ ରହି ଅପେକ୍ଷା କରିଥିଲେ ସରକାରଙ୍କ ପକ୍ଷରୁ କେବେ ଘର ଖଣ୍ଡିଏ ମିଳିବ। ତାଙ୍କୁ କହିଲେ ଭାଙ୍ଗିବା ପାଇଁ, ତାଙ୍କ ସ୍ୱାମୀଟା ବାହାରେ ରୁହନ୍ତି, ଏକଲା ସ୍ତ୍ରୀ ଲୋକଟା ଆଉ ଛୁଆ ଦୁଇଟାକୁ ନେଇକି ସେ ରହୁଛନ୍ତି। ଏଇଟା ପୁରା ରାଜନୈତିକ ଚକ୍ରାନ୍ତ କରିକି ମାନେ ଯୋଗ୍ୟ ଲୋକ ପାଇପାରୁନାହିଁ, ଅଯୋଗ୍ୟ ଲୋକ କିନ୍ତୁ ଘର ପାଇପାରୁଛି। ତେଣୁ ଆମର ମୋର ଗ୍ରାମବାସୀ ହିସାବରେ ଏବଂ ୱାର୍ଡ଼ ମେମ୍ବର ହିସାବରେ ମୋର ଦାବି, ୟାକୁ ତୁରନ୍ତ ୟାଙ୍କର ଦାବିଟା ପୂରଣ କରାଯାଉ, ଘର ଖଣ୍ଡେ ୟାଙ୍କୁ ଦେଲେ ଆମେ ଗ୍ରାମବାସୀ ଚିର ଉପକୃତ ହେଉ। ତେବେ ଦେଖିବା ପାଇଁ ବାକି ରହିଲା ଏହି ପରିବାରକୁ ସରକାର ଉଚିତ ତଦନ୍ତ କରି କେବେ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।